ଆପଣ ଜାଣିଛନ୍ତି କି ଆମେ ଶନିଦେବକୁ ସୋରିଷ ତେଲ କାହିଁକି ଚଢ଼ାଉ? କାରଣ ଏହା ପଛରେ ରହିଛି ଏକ ଅବିଶ୍ୱସନୀୟ କାହାଣୀ, ଯାହା ଆରମ୍ଭ ହୋଇଥିଲା ତ୍ରେତୟା ଯୁଗରେ। ସେ ସମୟରେ ଥରେ ମହାବଳୀ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଧ୍ୟାନରେ ଲୀନ ଥିଲେ। ସେହି ସମୟରେ ଶନିଦେବ ଗର୍ବିତ ହୋଇ ଉଚ୍ଚ ସ୍ୱରରେ ଆସି କହିଲେ, "ହନୁମାନ, ମୁଁ ହଉଛି ଶନିଦେବ। ଯିଏ ମୋ ଦୃଷ୍ଟିରେ ପଡେ, ସେ ନିଶ୍ଚୟ ଭାବେ ନାଶ ହୁଏ।" ହନୁମାନ ଏହା ଶୁଣି ଶାନ୍ତ ରହିଲେ ଓ ତାଙ୍କ ଧ୍ୟାନରେ ମଗ୍ନ ରହିଲେ। କିନ୍ତୁ ଶନିଦେବ ସେ ଆହୁରି ଗର୍ବର ସହ କହିଲେ, "କେବଳ ତୁମେ ନୁହେଁ, ତୁମ ଶ୍ରୀରାମ ମଧ୍ୟ ମୋ ଦୃଷ୍ଟିରୁ ବଞ୍ଚି ପାରିବେ ନାହିଁ।" ଏହା ଶୁଣି ହନୁମାନ ବହୁତ ରାଗିଗଲେ ଓ ତାଙ୍କର ବିଶାଳ ଲାଞ୍ଜକୁ ହଲାଇଲେ ଓ ଶନିଦେବକୁ ସେହି ଲାଞ୍ଜରେ ଭିଡି ନେଇ ପାହାଡ, ବୃକ୍ଷ ଓ ପୃଥିବୀ ଉପରେ ଭୟଙ୍କର ଭାବରେ କଚାଡ଼ି ଦେଲେ। ଏପରି ହେବା ଦ୍ୱାରା ଶନିଦେବଙ୍କ ଚିତ୍କାରରେ ତିନି ଲୋକ କମ୍ପିଲା। ତାଙ୍କ ଶରୀର ରକ୍ତରେ ଭିଜିଗଲା, ହାଡ଼ ଭାଙ୍ଗିଗଲା ଏବଂ ସେ କଷ୍ଟରେ ବହୁତ ଚିତ୍କାର କଲେ ଓ କହିଲେ, "ହେ ପ୍ରଭୁ, ମତେ କ୍ଷମା କର। ମୁଁ ତୁମ ଭକ୍ତି ଶକ୍ତିକୁ ଭୁଲି ଯାଇଥିଲି।" ଏହା ଶୁଣି ହନୁମାନଙ୍କ ହୃଦୟରେ କରୁଣା ଆସିଲା। ସେ ଶନିଦେବଙ୍କ ଦରଜ ସ୍ଥାନରେ ସୋରିଷ ତେଲ ଲଗାଇଲେ ଏବଂ ତା ଦ୍ୱାରା ଶନିଦେବଙ୍କ ସମସ୍ତ କ୍ଷତ ଠିକ ହେବାକୁ ଆରମ୍ଭ କଲା। ତାଙ୍କ ଯନ୍ତ୍ରଣା ମଧ୍ୟ ଦୂର ହେଲା। ତାଙ୍କ ମୁଖରେ ଶାନ୍ତି ଓ ଶୀତଳତା ପୁଣି ଫେରି ଆସିଲା। ତାପରେ କୃତଜ୍ଞତା ସହିତ ଶନିଦେବ କହିଲେ, "ହେ ବାୟୁପୁତ୍ର, ଆଜିଠାରୁ ଯେ କେହି ମତେ ଭକ୍ତିର ସହ ସୋରିଷ ତେଲ ଚଢାଇବ, ତାଙ୍କୁ କୌଣସି ଦୁଃଖ ସ୍ପର୍ଶ କରିପାରିବ ନାହିଁ।" ସେହି ମୁହୂର୍ତ୍ତରୁ ଆରମ୍ଭ ହୋଇଥିଲା ଶନିଦେବକୁ ସୋରିଷ ତେଲ ଦାନ କରିବାର ପବିତ୍ର ପରମ୍ପରା। କିନ୍ତୁ ମନେ ରଖନ୍ତୁ, ଏହା କେବଳ ପୂଜା ନୁହେଁ, ଏହା ହେଉଛି ହନୁମାନଙ୍କ ଦୟା ଓ କରୁଣାର ପ୍ରତୀକ। ଯଦି ତୁମେ ମଧ୍ୟ ହନୁମାନଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। Thank you.